கமால் ரேவாய் பை தியரி கொஸ்டின் தி மொபைல் ஆப் ஃப்ரெண்டே கட்டியபோ இன்ஸ்டம் டிக்கெட் ஜனா படிபோ கண்டிப்பா தோ ଛାତ୍ର ବୋଧିସତ୍ତ୍ୱ ରେଳବାଇ ପାଇଁ ଏକ ମୋବାଇଲ୍ ଆପ୍ ତିଆରି କରିଛନ୍ତି। ଟ୍ରେନ୍ରେ ଟିକେଟ୍ ନ ଥିଲେ ବି ଏହି ଆପ୍ ଦ୍ୱାରା ଟଙ୍କା ଦେଇ ଟିକେଟ୍ କରିହେବ। ସେହିପରି ଟ୍ରେନ୍ରେ ପାଣି ବଟଲ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀର ଦର ମଧ୍ୟ ଏଥିରେ ରହିପାରିବ। ରେଳବାଇରେ ସ୍ୱଚ୍ଛତା ଆଣିବା ସହିତ ଦୁର୍ନୀତି ହଟିବ ବୋଲି ଦାବି କରିଛନ୍ତି ବୁର୍ଲାର ବୋଧିସତ୍ତ୍ୱ। ବୁର୍ଲା ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ କମାଲ ପ୍ରସ୍ତୁତ କରିଛନ୍ତି ଏକ ଜନହିତକର ଆପ୍। ଏହାଦ୍ୱାରା ରେଳବାଇରେ ଅନେକ କାର୍ଯ୍ୟ ସହଜରେ କରାଯାଇପାରିବ। ଏହାର ନାଁ ରହିଛି ରେଳ ସୁଧାର। ଅନେକ ସମୟରେ ରେଳଯାତ୍ରୀ ବିଭିନ୍ନ ଅଘଟଣର ସମ୍ମୁଖୀନ ହେବା ସହ ଅତ୍ୟାଚାର ଶିକାର ହେଉଛନ୍ତି। ବିନା ଟିକଟରେ ଯାତ୍ରା କରୁଥିବାର ଧରା ପଡିଲେ ଟିଟିମାନେ ଅତ୍ୟଧିକ ଟଙ୍କା ନେଇଥାନ୍ତି। ସେଭଳି ଟ୍ରେନ୍ରେ ଥିବା ପ୍ୟାଣ୍ଟ୍ରି କାର୍ରେ ଅଧିକ ଟଙ୍କା ଦେଇ କିଣିବାକୁ ପଡେ। ପାଣି ବୋତଲ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଉପରେ ଚାହିଦା ଦେଖି ସେମାନେ ଦର ବଢାଇଥାନ୍ତି। ଏହି ଆପ୍ ଦ୍ୱାରା ଏସବୁର ଠିକ୍ ଦର ଜଣାପଡିବ। ରେଲୱେ ଆଉ କରପ୍ସନ୍ ଗୋଟିଏ ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତ ରେଲୱେ କଥା ଦେଖିବାକୁ ଗଲେ ଟିଟିର କରପ୍ସନ୍ ଆମ ମନକୁ ଆସେ। ତାପରେ ହଉଛି କେଟରିଂ ସର୍ଭିସ ବାଲାଙ୍କର କରପ୍ସନ୍, ଓଭର ଚାର୍ଜ। ତ ସେସବୁ ପ୍ରୋବ୍ଲେମ ମୁଁ ନିଜେ ନିଜେ ହେଲା ଅନୁଭବ କରିଛି। ଏଇଟା ସମସ୍ତ ନିତିଦିନିଆ ଅସୁବିଧା ଗୋଟିଏ, ସମସ୍ତେ ରେଲୱେର କରପ୍ସନ୍ କୁ ଦେଖିଥାନ୍ତି। ତ ସେଇ ସମୟରେ ଏଇ କରପ୍ସନ୍ କୁ ଦେଖି ଦେଖି ଚୁପ୍ ବସିଲା ଭଳି ମୁଁ ରହିଲି, ଚୁପ୍ ବସିଲି ନାହିଁ। ଆଉ ନିଜେ ଗୋଟେ ଆପ୍ ତିଆରି କଲି, ଯୋଉ ଆପ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ରେଲୱେ କରପ୍ସନ୍ କୁ ରୋକାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ଏହି ଆପ୍ ମାଧ୍ୟମରେ କାହାରିକୁ ଅର୍ଥ ଦେବାକୁ ପଡିବ ନାହିଁ। ସିଧାସଳଖ ରେଳ ବିଭାଗ ପାଖକୁ ଟଙ୍କା ଯିବ, ରାଜସ୍ୱ ହାନି ହେବାର ଭୟ ନାହିଁ। ରେଳବାଇ କର୍ମଚାରୀ ମଧ୍ୟ ଚାହିଁଲେ ଏହି ଆପ୍ ମାଧ୍ୟମରେ ଯାତ୍ରୀଙ୍କ ଠାରୁ ଫାଇନ୍ ଆଦାୟ କରିପାରିବେ। ଏନେଇ ବୋଧିସତ୍ତ୍ୱ ଅନେକ ପରିଶ୍ରମ କରିଛନ୍ତି। ଛାତ୍ର ଜଣକ ରେଳବାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ଏହି ଆପ୍ ବ୍ୟବହାର ନେଇ ଆଶାବାଦୀ ଅଛନ୍ତି ବୋଧିସତ୍ତ୍ୱ। ଠିକ ଅଛି ଆଜ୍ଞା, ତାହେଲେ ବି ତାମାନେ ଆପଣଙ୍କର ଯିବ ଗାଡ଼ି କିଟା ତାମାନେ ଇଏ ନାଇଁ ମନୋକୁଲି ନାଇଁ ହୁଏ କେନ୍ସିଟା ବି ତ ବଢିଆ ସୁବିଧା କରିଛି ଏକଦମ ଗଭର୍ଣ୍ଣମେଣ୍ଟ ଆଉ କଣ। ହଁ ହଁ ରେକି ମାପ ଠିକ ମାପ ଦବା କଥା ଯେତିକି ରେଲରେ ଯେତିକି ପାଣି ବୋତଲ ରେଟ୍ ସେଠି 12 ଟଙ୍କା, ସେଠି ରେଲରେ ବିକା ଯାଉଛି ତାର 18 ଟଙ୍କା ଦାମ। ସେଠି ଯଦି 12 ଟଙ୍କାରେ ସେଇଟା ନେଇକି ଯଦି ଆମେ ପାଇପାରୁଛୁ, ତ ଯଦି ଆମ ପାଖରେ ପଇସା ନାହିଁ ତାହେଲେ ତାର ପଇସା ନଥିଲେ ସେ ଆମେ ଯୋଉ ଆକାଉଣ୍ଟ ନମ୍ବରଟା ନେବ ସେଠି ସେ 12 ଟଙ୍କାରେ ହିଁ କଟିବ, ଯଦି ଏକ୍ସଟ୍ରା ତ କିଛି କଟିବନି। ଏହି ଆପ୍ ଜରିଆରେ ଯାତ୍ରୀ ଓ ରେଳବାଇ ବିଭାଗ ଉଭୟ ଲାଭବାନ ହେବେ। ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ସହ ଦୁର୍ନୀତି ମଧ୍ୟ ହଟିପାରିବ। ଏବେ କେନ୍ଦ୍ର ସରକାରଙ୍କ ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ବୁର୍ଲାର ବୋଧିସତ୍ତ୍ୱ ସଂଘ ପ୍ରିୟ। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଲା, ନ୍ୟୁଜ୍ ୱାର୍ଲ୍ଡ ଓଡ଼ିଶା।